ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଏବେ ଆସିଲି ଡ୍ୟୁଟିରେ, ଏବେ ଆସିଲି। ସକାଳେ କିଛି ମୋର ଟାଇମ୍ ନଥିଲା, ମୁଁ ଟିକେ ସକାଳେ ଆମେ କିଛି କରିପାରୁନଥିଲୁ। ଏବେ ଯେ ଯିବୁ ଆମେ ଟିକେ ଜାଗର ପାଇଁ ଟିକେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଆମେ ଯେଉଁଠି ରହୁଛୁ, ଯେଉଁ ଏରିଆରେ ରହୁଛୁ, ସେଠି ମୁଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ସେ ମାର୍କେଟଟା କେଉଁଭଳି ମାର୍କେଟ। ବହୁତ ବଡ଼ ମାର୍କେଟ ଆଉ କିନ୍ତୁ ବହୁତ ଲୋକ ବି ବହୁତ ମାନେ ଏଠି ମାନେ ରହୁଛନ୍ତି ଆଉ ଜାମ୍ ବି ବହୁତ ମାର୍କେଟ ହୁଏ। ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ, ଆମେ 2 ଜଣ ବାହାରିଲୁ, 2 ଜଣ। ସିଏ ବି ରେଡ଼ି ହେଇଯାଇଛନ୍ତି। ଆମେ 2 ଜଣ ମିଶିକି ବର୍ତ୍ତମାନ ଯିବୁ। ଆସ, ଯିବା। ସତରେ ଭାଇ, ଏ ମାର୍କେଟ ବହୁତ ବଡ଼ ମାର୍କେଟ ହେଲା। ଇଏ ମାର୍କେଟରେ ଏମିତି ଦେଖନ୍ତୁ, ମାନେ କୋଉଭଳି ଦୋକାନ ବଜାର ସବୁ ଅଛି। କିନ୍ତୁ ଏତିକି କ'ଣ ଜାଗା ଟିକେ ବହୁତ ଭାଇ ସର୍ଟ। ଆଉ କିଛି ପ୍ରୋବ୍ଲେମ୍ ନାହିଁ ତାର, ଏଇ ଏତିକି ପ୍ରୋବ୍ଲେମ୍। ଆଉ ଇଏ ଆଉ ସବୁ ଠିକ୍ଠାକ୍ ଅଛି। ମାର୍କେଟ ଦେଖନ୍ତୁ, କୋଉଭଳିଆ ଲୋକ ସବୁ ଏଠି ଛିଡ଼ା ହେଇଛନ୍ତି ମାର୍କେଟ। ଆଉ ଆଉ ବହୁତ ଦୋକାନ ବି ବନ୍ଦ ହେଇଯାଇଛି, କାହିଁକିନା କାଲି ଶିବରାତ୍ରି ପାଇଁ ବହୁତ ଦୋକାନ ବନ୍ଦ କରିଛନ୍ତି। ଆଉ ଏଠି ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଏଇ ଯେଉଁ ସାଇଡ଼ରେ ଯେଉଁ ଖୋଳା ହେଇଛି, ଏଠି ଡ୍ରେନ୍ କାମ ଚାଲିଛି ବର୍ତ୍ତମାନ। ସିଏ ବି କ୍ଲିଅର ହେଇନି ଡ୍ରେନ୍ କାମ, ଏବେ କାମ ଚାଲିଛି। ବୋଧେ ହେଇ ଏଇ ମାସ ସୁଦ୍ଧା ବୋଧେ ହେଇଯିବ ଲାଗୁଛି। ଆଉ ଦେଖନ୍ତୁ, ଏଠି ସବୁ କୋଉଭଳି କୋଉଭଳି ଲୋକ ସବୁ, ମାନେ କୋଳାହଳ ଲାଗୁଛି ଏଠି। ଆଉ ଆଗରେ ଦେଖନ୍ତୁ, ଶଳା ଗାଡ଼ି ଫାଡ଼ି ଶଳା ଆସୁଛି। ଏଠି ଗୋଟେ ନୂଆ କିଏ ଦୋକାନ ଓପନିଂ କରିଛି, ଏବେ ଏଥର ଓପନିଂ କରିଛି। ଆଉ ତାଙ୍କର ଦେଖନ୍ତୁ, ଏଠି ସବୁ ଦେଖନ୍ତୁ। ଆଉ ଗୋଟେ କଥା ଭାଇ, ଦେଖନ୍ତୁ, ଏଠି ସବୁ ସେ ଯେଉଁ ଡ୍ରେନ୍ କାମ ଚାଲିଛି, ସେଥିପାଇଁ ସମସ୍ତଙ୍କର ଦୋକାନ ଆଗରେ ଗୋଟେ ଗୋଟେ ଯେମିତି ଆମର କାଠର ପୁଲ ଭଳିଆ କରିଛନ୍ତି ସମସ୍ତେ। ଦେଖନ୍ତୁ, ମୋ ସାଙ୍ଗରେ ଚାଲିକି ଆସୁ ଆସୁ ଗେଲି ବୋଧେ ଥକିଗଲେ ବୋଧେ। ଆସ ଆସ, ଆଇଲେ। ସତରେ ଭାଇ, ମୁଁ ଏତେ ଜାମ୍ ମାର୍କେଟ କେବେ ଦେଖିନଥିଲି। ଏଭଳି ଜାମ୍ ଇଏ ମାର୍କେଟ, ବହୁତ ଜାମ୍ ଭାଇ ହେଉଛି। ଏତିକି ସର୍ଟକଟ୍ ରାସ୍ତାରେ ତା ଦେହରେ ବି ମାନେ କେତେ ବଡ଼ ବଡ଼ ଗାଡ଼ି ପୁରେଇ ଦେଉଛନ୍ତି ଭିତରେ ସବୁ, ସେଥିପାଇଁ ବେଶୀ ଜାମ୍ ହେଉଛି। ଦେଖନ୍ତୁ, କପଡ଼ା ସବୁ ଭେରାଇଟି ରକମ ସବୁ ସବୁ ରଖିଛନ୍ତି ସବୁ, ଛୋଟ ଛୁଆଙ୍କର, ବଡ଼ ଛୁଆଙ୍କର। ଦେଖନ୍ତୁ, ଏଇ ଡ୍ରେନ୍ଟା ଦେଖନ୍ତୁ ଭାଇ, ଆଉ ଥରେ ଡ୍ରେନ୍ଟା କୋଉଭଳି ହେଇଛି ଦେଖନ୍ତୁ। ଆଉ ଏଠି ଆମର ସବଜି ମଣ୍ଡି ପଡ଼ିଛି, ସବଜି ମଣ୍ଡି ସବୁ ଦେଖନ୍ତୁ। ମୁଁ ଏଠି ଫଳମୂଳ ସବୁ କିଣିକି ଆଣିଲି ଆଉ କାଲି ଜାଗର ପାଇଁ ଫଳମୂଳ କିଣିକି ଆଣିଛି। ଆଉ ଭାଇ ମୋ ଗେଲି ମୋ ସାଙ୍ଗରେ ଆସିଲେ ଆଉ ତାଙ୍କର ତାଙ୍କର ଗୋଟେ କ'ଣ କିଣିବାର ଥିଲା, ମେହେନ୍ଦି, ସେ କିଣିକି ଆଣିଲେ। ଦେଖନ୍ତୁ ଫଳ ମାର୍କେଟ। ଫଳ ମାର୍କେଟ ଦୁଇ ତିନିଟା ଖଣ୍ଡ ଠେଲା ପଡ଼ିଛି, ସେ ଠେଲାରୁ ମୁଁ କିଣିକି ଆଣିଲି। ଫଳ ମାର୍କେଟ ଭାଇ ଏଠି ନାହିଁ, ମୁଁ କାହିଁ ମିଛ କଥା କହିବି? ଆଉ ଆମେ ଏବେ ଚାଲିଲୁ। ଆଉ ଏଠି ରଖିଦିଅ। ଆଉ ଗେଲି କହିଲେ, ଚାଲ ଯିବା ଟିକେ ପରିବା ପତ୍ର କିଣିବା। ଆମେ ଯାଇଛୁ, ସେ ମାଉସୀ ଜଣକ ବିକୁଛନ୍ତି ପରିବା। ଆଉ ଦେଖନ୍ତୁ, ଏଠି କନ୍ଦମୂଳ, ଏଠି ଅଛି ସିମ, ଏପଟ ସାଇଡ଼ରେ କ'ଣ ସେ ଜହ୍ନି। ଜହ୍ନିଟା ଗୋଟେ ବୁଢ଼ା ହେଇଗଲାଣି ବୋଧେ। ଆଉ ସେଠି ଯାଇ ଆମେ କିଣିବାକୁ ଗଲୁ। କିଣିବାକୁ ଗଲା ପରେ ମାଉସୀ ତାଙ୍କର ବୁଝେଇଲେ, ଆଉ ଏତିକି ଏତିକି ରେଟ୍ ସବୁ ଅଛି, ଇଏ ଅଛି। ଆଉ ଆମେ ସେଠୁ ମାଉସୀ କତିରୁ ଆମେ ସେଠୁ କ'ଣ ବାଇଗଣ ଟିକେ ବାଛିଲୁ। ବାଇଗଣଟା ଭାରି ପସନ୍ଦ, କାହିଁକିନା ଆମ ବାଇଗଣଟା ଚୋଖା ଫୋକା କରି କେତେବେଳେ ଖାଇ ହେବ, କେତେବେଳେ ଭଜା ଭଜି ଭାଜି ହେବ। ସେ ସେଥିପାଇଁ ଆମେ ବାଇଗଣଟା ବି ବାଛିଲୁ। ଆଉ ମାଉସୀ କହିଲେ, ମାଉସୀ ମୁଁ ପଚାରିଲି ଫୋନ୍ ପେ ଅଛି ନା, ମାଉସୀ ମନା କଲେ। କହିଲେ ଆମେ ମାର୍କେଟ ଯାଇକି ସବୁ କିଣାକିଣି କରିକି ନେଇକି ଆସିଲୁ। ସିଏ ବି କିଣାକିଣି କରି ସବୁ ଜିନିଷ ନେଇକି ଆସିଲେ, ଫଳ ଆଉ କ'ଣ ଦହି ଆଣିଛନ୍ତି। କାଲି କ'ଣ ପଣା ଫଣା ବନେଇକି କ'ଣ ପିଇବେ। ଆଉ ଆମର ଏସବୁ କୋଉଠୁ ଆଣିଲେ ଫଳ ଫଳ ସବୁ। ଆଉ ସେ ହାତ ପଚେଇବା ପାଇଁ କ'ଣ ମେହେନ୍ଦି ମେହେନ୍ଦି। ଆଣିଛନ୍ତି। ଆଉ ଇଏ କ'ଣ ଆମର ଯେଉଁ ବାଇଗଣ ଆଣିଛୁ, ବାଇଗଣଟା ଆମର ଇଏ କରିବା ପାଇଁ, କେତେବେଳେ ଦିନ ଭଜା ଭଜି ଭାଜିକି ଖାଇବୁ। ଆଉ କିନ୍ତୁ ଭାଇ, ମାର୍କେଟଟା ସତରେ ମାନେ ବହୁତ ଭଲ ଲାଗିଲା ମୋତେ। ମାର୍କେଟ ବହୁତ ବହୁତ ବଡ଼ ମାର୍କେଟ, କିନ୍ତୁ ଭାରି ଜାମ୍ ଭାଇ, ବହୁତ ଜାମ୍। ଆଉ ଜାଗା ବହୁତ ମାନେ ସର୍ଟକଟ୍ ଜାଗାରେ, ଆଉ ସେ ମାନେ ଦି ସାଇଡ଼ରେ ମାର୍କେଟ ହେଇଯାଇଛି। ଆଉ ସେଥିପାଇଁ ଟିକେ ବହୁତ ଜାମ୍ ହେଉଛି ଭାଇ, ମାର୍କେଟ ବହୁତ ଜାମ୍। ଆଜି ଜାଗର ବୋଲି ଆମେ ସକାଳୁ ଉଠି ଗାଧେଇ ଫାଧେଇ 2 ଜଣ ଏବେ ବର୍ତ୍ତମାନ ଗେଲି ବର୍ତ୍ତମାନ ପୂଜା ଫୂଜା କରୁଛନ୍ତି। ସଜେଇଛନ୍ତି କୋଉ ଭଳିଆ, ସଜେଇଛନ୍ତି କୋଉ ଭଳିଆ ଦେଖନ୍ତୁ। ଏଇ ଯୋଉ ଭୋଗରାଗ ଇଏ ଆମେ ଯୋଉ କାଲି ଯୋଉ ନେଇକି ଆସିଥିଲୁ, ଯୋଉ ଭୋଗରାଗ ଦେବା ପାଇଁ କାଟାକାଟି କରୁଛନ୍ତି ସବୁ। ତାପରେ ଆମର ଭୋଗରାଗ ଦେବେ। ଅନ୍ୟ ଟିକେ